ପିତା ନ ଖାଉଥିବା ଲୋକ ବି ଖାଇବ ଆଉ କହିବ ବାରମ୍ବାର ବନାଅ। ମିଛ ଲାଗୁଛି କିରେ ବାପ। ମସଲା ଦିଆ ଗୁଆଟା କଲରା ଭିଡ଼ିଓଟା ଶେଷ ଯାଏ ଦେଖେରେ। ରେସିପିଟା ବେଲେ ସିନ୍ଦିପା ଡାଇବେଟିସ୍ ଲୋକଙ୍କ ପାଇଁ ତ ପୁରା ଚାଟ କଷା ଜିନିଷଟା। ପ୍ରଥମେ ଜିରା ସୋରିଷ ରସୁଣ ଶୁଖିଲା ଲଙ୍କା ନବାର କପରେ ଟିକେ ହଳଦୀ ଦେଇକି ସବୁ ପକେଇକି ଭଲ କି ଗ୍ରିଣ୍ଡିଂ କରିବାର। ତାପରେ ଛୋଟ ଛୋଟ ଦେଶୀ କଲରାକୁ ସିଝେଇ ଦେବାର। ତାଙ୍କ ପେଟ ଯାକକୁ ଗୋଟେ ପରେ ଗୋଟେ ପାଡ଼ିବାର। କଲରାର କି ଭାଗ୍ୟରେ ଶେଷରେ ତାକୁ ମାଛ ଭଳିଆ କାଟିଦେଲି। କି ମସଲା ରେଡି ହେଇନି ରେ କଞ୍ଚା ଯାକ ତାକୁ ଭାଜିବାର। କଡ଼େଇ ତତଲା କରି ତେଲ ଦବାର ଫୁଟଣ ଦବାର ମସଲା ଯାକ ପେଲିବାର। ଏ ମସଲା ଯାକକୁ ବେଶୀ କଷିବାର ନାହିଁ ରେ ସୋରିଷ ମସଲା ପିତା ହେଇଗଲେ ଗେମ୍ ଏଣ୍ଡ। ତାପରେ କଲରାଙ୍କ ପେଟରେ ମସଲା ଯାକ ଦେଇ ତାଙ୍କୁ ଗର୍ଭବତୀ କରିବାର। ଆୟୋ ଇଏ କଷି କଲରା ସେଥିପାଇଁ ବୀଜ ଯାକ କାଢିନି ପାଟିକି ସୁଆଦ ଲାଗିବ। ତାପରେ ଗୋଟେ ପାତ୍ରରେ କର୍ଣ୍ଣଫ୍ଲୋର 2 ଚାମଚ ବେସନ 3 ଅଧେ ଲଙ୍କା ଗୁଣ୍ଡ ଆଉ ଲୁଣ ଦବାର। ପାଣି ଦେଇକି ଗୋଳେଇ ଦେଇକି ମୁଁ ଯେମିତିଆ ମାଲଟା ରେଡି କଲି ସେମିତି କରିବାର। କଡ଼େଇରେ ତେଲ ଦବାର। ତେଲ ତତଲା ହବ ଯାଏ ୱେଟ୍ କରିବାର। ତାପରେ ଗୋଟେ ପରେ ଗୋଟେ ଗର୍ଭବତୀ କଲରାଙ୍କୁ ଡେଲିଭରି କରିବାର। ଡିବି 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 ରେ ଡିବି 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 ରେ ମୋ ବାପା ହେବି ବାପା ହେବି ବାପା ହେବି ବାପା ହେବି। କଣ ଭାଇ ଭିଡିଓ ଚାଲିଛି ମଝିରେ ଗୀତ ଗାଇ ଦଉଛ? ବୁଲି ଯାଇଥିଲେ ଏ ଆଇଟମ ଖୁସିରେ ମୁଁ ବୁଲି ଯାଇଛି କଣ କହିବି ତତେ। କଲରା ଗୁଡା ବାଜି ହେଲା ବେଳେ ଯୋଉ ବାସନା କୁହନି କି କଥା ଏଗୁଡା। ମୁଁ ଜାଣିଛି ଆପଣଙ୍କୁ ଏଇ ରେସିପିଟା ପୁରା ମଜା ନାଗିଥିବ। ଆଉ ଯଦି ମଜା ଭିଡିଓ ଦେଖିବା ପାଇଁ ଚାହୁଁଛ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କର ଗୋ। କଣ ଯୁଆଡା ତାଲା ଘଷିବି ତମତେ।